ଆମେ ବାରମ୍ବାର ଦେଖିଛୁ ରିଲିଜ୍ ଡେଟ୍ କୁ ଚେଞ୍ଜ କରାଯାଉଥିଲା ବାସ୍ତବିକ କାହିଁକି ଚେଞ୍ଜ କରାଯାଉଥିଲା ଏ ଫିଲ୍ମକୁ ନେଇକି ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ବହୁତ ପରିଶ୍ରମ କରିବାକୁ ପଡ଼ିଛି ଯେମିତିକି ଭଲ ଥିଏଟର୍ସ ମିଳିବା ଏଠି ଥିଏଟର୍ସ ନଥିଲା ହିନ୍ଦୀ ଫିଲ୍ମସ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଏ ଏଠି ରାଦର୍ ଦେନ୍ ଓଡ଼ିଆ ଫିଲ୍ମସ୍ ତ ବହୁତ ହିନ୍ଦୀ ଫିଲ୍ମ ସେଇ ଟାଇମ୍ରେ ଆସୁଥିଲା ତ ହଲ୍ ସଂଖ୍ୟା କମିଲେ କମ୍ ନେଇକି ହଲ୍ ରିଲିଜ୍ କରିବାଟା କିଛି ଲାଭ ନଥିଲା ତାପରେ ସେନ୍ସର୍ରେ ପ୍ରୋବ୍ଲେମ୍ ଟିକେ ଥିଲା ଆନିମଲ୍ ରାଇଟ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା ତ ଏଭ୍ରିଥିଙ୍ଗ୍ ଇଜ୍ ସର୍ଟେଡ୍ କିନ୍ତୁ ଏସବୁ ଭିତରେ ଫିଲ୍ମ ରିଲିଜ୍ ହେଲା ଏବଂ ରିଲିଜ୍ ହେବାକୁ ଯାଉଛି ତ ଲୋକେ ବହୁତ ଅପେକ୍ଷା କରି ରହିଛନ୍ତି ଲୋକଙ୍କ ମନରେ ଏଇ ଫିଲ୍ମ ସେତିକି ରହିଛି ଯେଉଁଥିପାଇଁ କି ଲୋକେ ସମସ୍ତେ ଅପେକ୍ଷା କରି ରହିଛନ୍ତି କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ରହିଯାଉଛି ଯେ ଅଲିଉଡ଼ରେ କଣ୍ଟେଣ୍ଟ ନାହିଁ କଣ୍ଟେଣ୍ଟ ନାହିଁ ଯେଉଁମାନେ ଇଏ ମାଳା ଜପୁଛନ୍ତି ସେମାନଙ୍କର ମୁହଁ ବନ୍ଦ କରିପାରିବ ତ ଏ ଫିଲ୍ମ କାହା ମୁହଁ ବନ୍ଦ କରିବ କି ନାହିଁ ସେଟା ଜାଣିନି କିନ୍ତୁ ନୂଆ ଆଶା ସମସ୍ତଙ୍କ ମନରେ ଜଗେଇବ ଆଉ ସାହସ ଦେବ ଅରିଜିନାଲ କନସେପ୍ଟରେ ଫିଲ୍ମ କରିବା ଆଜ୍ଞା ଅରିଜିନାଲ କନସେପ୍ଟରେ ଫିଲ୍ମ କରିବାକୁ ଆପଣଙ୍କୁ ତ ବହୁତ କଷ୍ଟ କରିବାକୁ ପଡ଼ିଛି ମାଲକାନଗିରି ଯିବା ସେଠି ରହିବା ସେଠାକାର ପୁରା ପରିବେଶ ସହିତ ଆପଣ ପୁରା ସେଠାରେ ପୁରା ଆପଣ ମିଶି ଯାଇଥିଲେ କିନ୍ତୁ କେତେ କଷ୍ଟଦାୟକ ଥିଲା ଯେମିତି କିଛି ସମୟ ପୂର୍ବରୁ ଆପଣ କହିଲେ ଯେ କେତେ କଷ୍ଟଦାୟକ ଥିଲା କେତେ ସେଇ ଯେଉଁ ଆପଣଙ୍କୁ ଯେତେବେଳେ ଚରିତ୍ରଟି କୁହାଗଲା ଯେତେବେଳେ ଡିପ୍ରି ଆପଣ କଲେ ଆପଣଙ୍କୁ କେତେ କଷ୍ଟଦାୟକ ଥିଲା ଏତେ ଦିନ ଧରି ଆପଣ ସେଠି ରହିବା ଯେଉଁ କଥା ଆପଣ କହିଲେ ନେଟୱାର୍କର ବି ସେଠି ସମସ୍ୟା ଥାଏ ତ ସେ ସମୟରେ ଆପଣ କେତେ କଷ୍ଟ କରିବାକୁ ପଡ଼ିଥିଲା ପ୍ରଥମେ କିଛି ଦିନ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିଲା ଯେତେବେଳେ ସେଠିକା ଲୋକାଲ ଲୋକମାନଙ୍କ ସାଙ୍ଗେ ମିଶିଗଲି ଯେତେବେଳେ ରେଗୁଲାରଲି ସେମାନେ ଦେଶୀ କୁକୁଡ଼ା ସପ୍ଲାଏ କଲେ ମୋତେ ଖାଇବା ପାଇଁ ଭଲ ଭଲ ଜିନିଷ ଖାଇଲି ଭଲ ଭଲ ଜାଗା ଦେଖିଲି ଆଉ ସେ ମାଟି ସାଙ୍ଗରେ ଯେତେବେଳେ ବେଶୀ କ୍ଲୋଜ୍ ହେଇଗଲି ମୁଁ ମୋତେ ବହୁତ ଭଲ ଲାଗିଲା ମୁଁ ଆଶା କରୁଛି ମୋ ଫ୍ୟାମିଲିକୁ ନେଇକି ଆଉ ଥରେ ବୁଲିବା ପାଇଁ ଯିବି ସେଇଠି କିଛି ପ୍ଲାନିଂ ଅଛି ଫ୍ୟାମିଲିକୁ ନେଇକି ଆପଣ ଯେମିତି କହିଲେ କିଛି ପ୍ଲାନିଂ ଅଛି ଫ୍ୟାମିଲିକୁ ନେଇକି ବୁଲିବାକୁ ଯିବାକୁ ନିଶ୍ଚୟ ନିଶ୍ଚୟ ଯିବି ଆଜ୍ଞା କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସିନେମା କଥା ଆପଣ ସେଠାକୁ ଗଲେ ସେଠାକାର ଲୋକଙ୍କ ସହିତ ମିଶିଲେ ଏତେ ଦିନ ଭିତରେ ଆପଣ ସମୟ ବିତାଇଲେ କିନ୍ତୁ ସେ ଭିତରେ ସୁଟିଂ ସେଟ୍ ଭିତରେ କିଛି ଫନି ମୋମେଣ୍ଟସ୍ ଆପଣଙ୍କୁ କିଛି ଅଛି ଯାହାକି ଆମ ପାଖରେ ଆପଣ ସେୟାର କରିବେ ପ୍ରଥମ ଦିନ ମୋର ସୁଟ୍ର ପ୍ରଥମ ସଟ୍ ମୋତେ ଆମ ଡିରେକ୍ଟର କହିଥିଲେ ଯେ ସେଠି ଜାଗା ନାହିଁ ଆଉ ସୁଟ୍ କରିବା ପାଇଁ ଗାଡ଼ି ଫାଡ଼ି ବି ଯିବନି ତ ସେଟ୍ରେ ପହଞ୍ଚିବା ପାଇଁ ଗୋଟେ ଘୋଡ଼ା ବଢ଼ିଆ ଘୋଡ଼ା ଗୋଟେ ରେଡ଼ି ଅଛି ଆଉ ସିନ୍ରେ ବି ସେ ଘୋଡ଼ା ୟୁଜ୍ ହେବ ମୁଁ ଯାଇକି ପହଞ୍ଚିଲା ପରେ ଦେଖିଲି ଗୋଟେ ଗଧଟେ ଠିଆ ହେଇଛି ତ ଯେତେବେଳେ ଚେଷ୍ଟା କରୁଥିଲି ସେ ଗଧ ଉପରେ ବସିବା ପାଇଁ ଗୋଟେ ଜୋରେ ଗୋଇଠା ମାରିଲା ଆଉ ଗୋଟେ ଦିନ ସୁଟ୍ ଆମର ବନ୍ଦ ହେଇଗଲା ଓକେ ଆପଣ ପୂର୍ବରୁ କେବେ ଚଢ଼ିଥିଲେ କି ନାହିଁ ମୁଁ ଘୋଡ଼ା ଚଢ଼ିଥିଲି ଗଧ କେବେ ଚଢ଼ିନି ଓକେ ତାପରେ ଚଢ଼ିବା ପରେ ତାର ଏକ୍ସପିରିଏନ୍ସ କେମିତି ଥିଲା ଗୋଟେ ଦିନ ତ ମାଡ଼ ଖାଇଲେ ସୁଟିଂ ବନ୍ଦ ହେଲା କିନ୍ତୁ ତାପରର ଏକ୍ସପିରିଏନ୍ସ କେମିତି ଥିଲା ତାପରେ ତାକୁ ବହୁତ ଗେଲ କରିକି ଚଣାଫଣା ଖୁଏଇକି ସାଙ୍ଗ କଲି ସେ ଗଧକୁ ତାପରେ ସବୁ ଠିକ୍ ଠାକ୍ ଗଲା